5:30 ହଉ। ମାମା ମୁଁ ଏଇନା ଟିକେ ଖେଳିବାକୁ ଯାଉଛି। ଟ୍ୟୁସନ୍ କେତେଟାରେ? ଟ୍ୟୁସନ୍ ବା 5:00 କହିଲି। ତାହେଲେ 5ଟା ପୂର୍ବରୁ ପଳେଇ ଆସିବୁ। ହଁ 5ଟା ପୂର୍ବରୁ ମୁଁ 4:30 ପଳେଇ ଆସେ। ହଉ ଯା। ତମେ ସମସ୍ତେ ଆସିଲେ ଆଦିତ୍ୟ କାହିଁ? ଦିଦି ସେ ଆସୁ ଦାଣ୍ଡରେ ଖେଳୁଥିଲା ଆମେ କହିଲୁ 4ଟାରେ ଟ୍ୟୁସନ୍ ଚାଲେ ସେ କହିଲା ମୁଁ ଯିବି ନାହିଁ 5ଟା ବେଳେ 5ଟା ବେଳେ ଆସିବି ବୋଲି ସବୁ ହଉ କହୁଛି। ମୁଁ ପଚାରୁଛି ତା ମାମାଙ୍କୁ। ହ୍ୟାଲୋ। ହଁ ଭାଉଜ। କଣ? ହଁ ପୂଜା କହୁନ। ଭାଉଜ ଆଦିତ୍ୟ କଣ ଆସିଲେନି? ଯେତେବେଳେ ସଣ୍ଡେ ହୁଏ ସେତେବେଳେ ପଚାରେ ଆଜି ତ ସ୍କୁଲ ଛୁଟି ଦିଦି କେତେଟାରେ ଟ୍ୟୁସନ୍ କହିଛନ୍ତି? ନାଇଁ ଆଜି 5ଟାରେ ଟ୍ୟୁସନ୍ ନୁହେଁ 4ଟାରେ ଟ୍ୟୁସନ୍ ତାଙ୍କୁ କୁହା ହେଇଥିଲା। ମୁଁ କାଲି ବାରମ୍ବାର କହିଛି 4ଟାରେ ଟ୍ୟୁସନ୍ ଆସିବା ପାଇଁ। 4ଟାରେ ଟ୍ୟୁସନ୍ ଥିଲା? ଓ ତମକୁ କହିଛନ୍ତି। ଆଚ୍ଛା। ହଉ ଭାଉଜ ସେ ଯେତେବେଳେ ଆସନ୍ତୁ ତାଙ୍କୁ ପଠେଇବ। ମୁଁ ତାଙ୍କ କଥା ବୁଝୁଛି। Very dangerous! ଦିଦି ଏଇଟା ହଉ ଭାଉଜ ମୁଁ ରଖୁଛି। ଏଇଟା କଣ? କୁଆଡ଼େ ଗଲା ଏ ମିଛ କଥା ମତେ କହିଲା। ଏ ପୁଅ ଟିକେ ଆସିଲା। ଆମ ପୁଅ ସିଆଡେ ଯାଇଛି ହେଲା ଟିକେ ଡାକିଦବ। ପିଲାକୁ ପଠେଇଦେଲ? ଆସିଲୁ। Very dangerous! ଆଜ୍ଞା କେତେଟାରେ ଟ୍ୟୁସନ୍ ପୁଅ? ବା କହିଲି 5ଟାରେ ବୋଲି। ହଁ ହଉ ଯା ବାରିକୁ ଧୋଇ ହେଇକି ଆସେ। ବହିପତ୍ର ସଜାଡ଼ିଲା ବେଳକୁ 5ଟା ହେଇଯାଇଥିବ ଯିବୁ ଆଉ। ମାମା ହଁ ଗୋଟେ କଥା କହିବି। କଣ? ଆଜି ମୋ 4ଟାରେ ଟ୍ୟୁସନ୍ ଥିଲା ମୋର ମୋର ମନେ ନଥିଲା। କଣ? ଆଜି 4ଟାରେ ଟ୍ୟୁସନ୍ ଥିଲା। ମୁଁ ତତେ କେତେବେଳେ ପଚାରିଲିଣି ଆଜି ରବିବାର ଅଛି କେତେଟାରେ ଟ୍ୟୁସନ୍ ବୋଲି? କେତେଟାରେ ପଚାରିଲାଣି ମୋ ମନେ ନଥିଲା। ମୁଁ ଯିବିନି। ଯିବୁନି? ହଁ। ମୁଁ କହିପାରିବିନି ତୁ ମତେ କହିଛୁ 5ଟା ଟ୍ୟୁସନ୍ ମୁଁ 20 ଘଣ୍ଟା ଭିତରେ ପଳେଇଥିବି। 1 2 3 4 ଚିତ୍ରରେ ଦିଆଯାଇଥିବା ବକ୍ରରେଖା ଦୈର୍ଘ୍ୟକୁ ଦିଦି ତମେ ଆଦିତ୍ୟ ଆସିଲେ। ଆଦିତ୍ୟ ଭାଇ ଆସିଲେ। Oh, very dangerous! ଏଇଠିକି ଆସ। ସରି କଣ କରିବୁନି? ମାନୁଛ ତମେ ଭୁଲ କରିଛ? ମାମାଙ୍କୁ କଣ ପାଇଁ ମିଛ କଥା କହୁଛ? ହାଁ? ହାତ ଦେଖ। ହାତ ଦେଖ। ହାତ ଦେଖ। ମାମା କଣ ମିଛ କହିବ? ମିଛ କହୁଛ? କଣ ମିଛ କଣ କହୁଛ? ସେଦିନ ଆଉ ମିଛ କହିବ? ମିଛ କହିଲେ କଣ ହବ? କଣ ହବ? ଜାଣିଛ ପାପ ହବ। ଟ୍ୟୁସନ୍ ଯଦି କାହାର ଯଦି ପାଠ ପଢିବାର ଇଚ୍ଛା ଥିବ ସେ ମନକୁ ଆସିବ। ତାର ଏତେ ବାହାନା ଦରକାର ନାହିଁ। ଏମାନେ ସବୁ ଆସିକି ବସୁଛନ୍ତି ନା ନାଇଁ? କାଲି ରାତିରେ ଆଶିଷ ଭାଇର ମୋର କଥା ହେଇକି ଯାଉଥିଲୁ। ସେ କହିଲେ ଯେ ରବିବାରଟା କାଲି କିଏ ଟ୍ୟୁସନ୍ ଯିବ?
ସେଇଠୁ ମୁଁ କହିଲି ତମେ ଯିବନି? ସେଇଠୁ କହିଲି ଥାଉ ବାସ୍ ବସ ସେଟା ବ୍ୟାଗ ବାହାର କର ପାଠ ପଢ ଆଉ ଦିନେ ଏମିତି ଭୁଲ ହବନି ଛୋଟ ପିଲାଟା ଏତିକି ବେଳୁ ମିଛ କହୁଛି କଣ ମିଳିଯିବ ପାଠ ନ ପଢିଲେ ପିଲାମାନେ ପାଠ ପଢିବାକୁ କିଛି ପାଉନାହାନ୍ତି ସବୁ ଯୋଗା ହଉଛି ବହି ଖାତା ପେନ୍ ପେନ୍ସିଲ ଯାହା ଯେତେବେଳେ ଯୋଉ ଜିନିଷ ଦରକାର ମା କୁ ମିଛ କହୁଛି ପିଲାଙ୍କୁ କଣ କହିବ ପିଲା ଆଉ ହେବେନି ମାମା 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 ସରି ମୁଁ କେବେ ଏମିତି କହିବିନି ଆମକୁ ମିଛ କଥା କହିବିନି ଜାଣି ସାରିଲାଣି ଯେ ଆମକୁ ମିଛ କଥା କହିଲେ କଣ ସରି ହଉଲୋ ମତେ ଆଜିକି ଥରକ ପାଇଁ କ୍ଷମା କରିଦିଅ ହଉଲୋ ଛୋଟବେଳୁ ମୁଁ ଶିଖେଇଛି କେବେ ମିଛ କହିବୁନି କାହାକୁ ମିଛ କହିବୁନି ବୋଲି ମୁଁ ଛୋଟବେଳୁ ଶିଖେଇଛି ତୁ ତାହେଲେ ଆଉ କେତେ ମିଛ ନ କହୁଥିବୁ ଆଜି ଛୋଟ ଜିନିଷ ନୁହେଁ ଇଏ ଆଜିଠୁ ମିଛ କହିବା ଆରମ୍ଭ କଲୁଣୁ ତାପରେ ବଡ ଯେତେ ଯେତେ ବଡ ହେଇ ଯାଉଥିବୁ ସେତେ ମିଛ କହି କହି ଯାଉଥିବୁ ମିଛ କହି କହି ଯାଉଥିବୁ ଖରାପ କାମ କରି କରି ଯାଉଥିବୁ ମୋର କଣ ହବ ମତେ କିଛି ହବନି ଯାହା ହବ ତୋର କ୍ଷତି ହବ ତୁ ଅବାଟରେ ଯିବୁ ତୁ ଅମଣିଷ ହବୁ ନା ତତେ ସମ୍ମାନ ମିଳିବ ନା ତ ଭଲ ଚାକିରି ପାଇପାରିବୁ ନା ଭଲ ଇନକମ୍ କରିପାରିବୁ ଏମିତି ମିଛ କହିବୁ ଖରାପ କାମ କରିବୁ କଣ ହବୁ ଆଜି ପରଠୁ ମିଛ କଥା କହିବିନି ତୁ କଣ ହବୁ କଣ ଖରାପ ହେଇଯିବି ଗୋଟେ ଅମଣିଷ ହେଇଯିବୁ ମଣିଷ ହେଇପାରିବୁନି ମା ବାପାଙ୍କୁ କି ମିଛ କୁହନ୍ତି ନା